ସୁର ହଉ ଆପଣ ଯେଉଁ ନ୍ୟୁଜ୍ କରୁଛନ୍ତି ବହୁତ ଭଲ ନ୍ୟୁଜ୍ କରୁଛନ୍ତି, ଠିକ୍ ଅଛି। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜଣେ ପ୍ରତିନିଧି ଅଛନ୍ତି ଯେଉଁ ପାର୍ଟିର ରୁହନ୍ତୁ, ଆପଣଙ୍କ ଘରେ ଆପଣଙ୍କ ପୁଅ ବି ପ୍ରତିନିଧି ହେବା ଦରକାର। ଆପଣଙ୍କ ପୁଅ ବାହାର ଷ୍ଟେଟ୍ରେ କ'ଣ କରୁଥିଲା, କେଉଁଠି ଆପଣଙ୍କ ପୁଅ ଭାଷଣ ଦେଉଥିଲା ସେଦିନ ବାହାର ଷ୍ଟେଟ୍ରେ କ'ଣ କରୁଥିଲା, ଆପଣ ମୁଖ୍ୟମନ୍ତ୍ରୀ ପାଖରେ ନେଇ କାହିଁକି ଭେଟିଥିଲେ? ଆପଣଙ୍କ ପୁଅକୁ ବିଧାୟକ କରିବେ? ଆପଣଙ୍କ ଘରେ ଖାଇବାକୁ ମିଳୁନି? ଆମେ ବାହାର ରାଜ୍ୟରେ ଆସି କାମ କରୁଛେ, ଆପଣ ଏଇ ବିଜେଡ଼ି ନାଁରେ ବିଜେପି ନାଁରେ ଆପଣ କେଉଁ ଦଳ? ଆପଣଙ୍କ ଅସ୍ତିତ୍ୱ ଆଗେ ଠିକ୍ କରନ୍ତୁ, କେଉଁ ଦଳରେ ଆପଣ ଇଏ କରିବେ, ତାପରେ ୟା କଥା କହିବେ। ଆଗେ ନିଜେ ସଫା ରୁହନ୍ତୁ। ବୁଢ଼ା ପଡ଼ିଲେନି କେବେ ବି ଚାଲିଯିବ, କେହି କିଛି ନେଇକି ଯିବନି ସଂସାରରେ। ଭାବନ୍ତୁ ଏମିତି ୟୁପିରେ ହେଲା, ଦେଖନ୍ତୁ ଗୁଳି, ସେମିତି ଜନନୀ ଲୋକ ଯଦି ରାଗିବେ କାହାକୁ କେତେବେଳେ ମାରିଦେବେ। ମନକୁ ମୋ ମନରେ ତ ବହୁତ କିଛି ଅଛି। ଆମେ ଆସିକି ବାହାରେ ଖଟୁଛେ, ଇଏ କରୁଛେ, ଆମ ପରିବାର ଘର ପାଖରେ ଛାଡ଼ି ଯାଇଛେ। କ'ଣ ଭାବୁଛୁ ଆମେ ସବୁ ଭକୁଆ ଅଛେ? ଆମେ କିଛି ଜାଣିପାରୁନେ? ସବୁ ଜାଣିଛେ, କିନ୍ତୁ ଆମେ କିଛି କରିପାରୁନୁ। ସମୟ ଲାଗିବ କରିବା ପାଇଁ। ତେଣୁକରି ଆପଣ ବାପ ତୁଲ୍ୟ ଲୋକ ହେବେ। କ'ଣ ଅଛି ସଂସାରରେ, କ'ଣ ନେଇକି ଯିବେ? ଆପଣ କିଛି ବି ନେଇକି ଯିବେ। ବହୁତ ଭାଷଣ ଆପଣ ଦେଉଛନ୍ତି, ବହୁତ ନାଁରେ, ବହୁତ ନାଁରେ। ସମସ୍ତେ କାହା ଗାଣ୍ଡିଟା ସଫା ମୋତେ କହିଲେ କହିପାରିବେ? ଆପଣ ବି କହିପାରିବେ। ମୁଁ କହୁଛି ଜଣେ ଯଦି ପ୍ରତିନିଧି ହେଲା, ତା ଘରେ କ'ଣ ତାର ପୁଅ ବି ପ୍ରତିନିଧି ହେବା ଦରକାର? ଆଉ କେହି ନାହିଁ? ଆଉ କେହି ଏଜୁକେସନ୍ ଲୋକ ନାହାନ୍ତି? ଖାଲି ପଇସାର ବଳ। ଦିସ୍ ଇଜ୍ ମନି ପାୱାର। ମନି ପାୱାର, ମନି ପାୱାର ଯାହା ପାଖରେ ଅଛି ସିଏ ହିଁ ଇଲେକ୍ସନ୍ ଲଢ଼ିବ, ସିଏ ହିଁ ବିଧାୟକ ହେବ, ସିଏ ହିଁ MLA ହେବ। ସିଏ ସମୟକୁ ଅପେକ୍ଷା କରନ୍ତୁ, ସମୟ ହିଁ ଜବାବ ଦେବ। ଥ୍ୟାଙ୍କ ୟୁ।